ଡହଣା ହ୍ରଦରୁ ଏକ ମୃତଦେହ ମିଳେ। ଫୋର୍ସ ଗରୁଡ ଟିମ୍ ଶବକୁ ଚିହ୍ନଟ କଲାବେଳେ ଜାଣିବାକୁ ପାଏ ଯେ ସେ ଜଣେ କଲେଜ ଷ୍ଟୁଡେଣ୍ଟ ଯାହାର ନାଁ ରଜତ। ଆସନ୍ତୁ ଦେଖିବା ଫୋର୍ସ ଗରୁଡ ଟିମ୍ କେମିତି ପ୍ରକୃତ ଖୁନି ପାଖରେ ପହଞ୍ଚୁଛି। ସେଲଫୋନ୍, ଜୋତା ଏସବୁ ପାଣିରୁ ମିଳିଛି। ଡଙ୍ଗାରୁ ଜୋତାର ଚିହ୍ନ ବି ମିଳିଛି। ପ୍ରିଣ୍ଟ ସ୍ମେଚ୍ କରୁଛି? ନାଇଁ ସାର୍, ଡଙ୍ଗାର ବାହାର ପଟେ ଏଇ ଜୋତାର ଚିହ୍ନ ଅଛି। ସାର୍ ସାର୍, ମୋତେ ଲାଗୁଛି ଡଙ୍ଗାକୁ ବାହାର ପଟରୁ ବୈଠା ମାରି କିଏ ଭିତରକୁ ଠେଲିଛି। ସେମିତି କାହିଁକି କିଏ କରିବ ମ୍ୟାମ୍? ଏମିତି ବି ତ ହେଇପାରେ, ଯେମିତିକି ଏମିତି ଲାଗୁ କି ଏଇଟା ଗୋଟେ ଦୁର୍ଘଟଣା ବୋଲି। ତାମାନେ କେହି ଜଣେ ଥାର୍ଡ ପର୍ସନ୍ ନିଶ୍ଚୟ ଥିଲା। This case is getting complicated. କାହାର ଜୋତା ହେଇପାରେ? ସାର୍, ମୋତେ ଏଇ ଜୋତାର ଷ୍ଟିଚିଂ ଆଉ ଡିଜାଇନ୍ ଦେଖିକି ଲାଗୁଛି ଏଇଟା ରେଡିମେଡ୍ ନୁହଁ, କୋଉ ଗୋଟେ ମୋଚି ତିଆରି କରିଛି। ଖବର ନିଅ, କିଏ ଏଭଳି ଜୋତା ତିଆରି କରୁଛି ତାର ଖବର ନିଅ। ସାର୍ ସାର୍, ଟୋକିଆ 88505 କ୍ୟାମେରା, ସଫ୍ଟ କିପ୍ୟାଡ୍ ୱିଥ ପିଏସ୍ ଅଡିଓ, ବଟ୍ ସାର୍ ଏଇଟା ଆଉଟଡେଟେଡ୍ ମଡେଲ। ସାର୍, ଫୋନ୍ରେ ସିମ୍ ତ ଅଛି କିନ୍ତୁ ସେଲ୍ ଫୋନ୍ ଖରାପ ଅଛି। ରିକଭରିର କିଛି ଚାନ୍ସ ଅଛି? ବହୁତ କଷ୍ଟ ସାର୍, ଡାଟା ରିକଭରି ପାଇଁ ଲ୍ୟାବ୍କୁ ପଠାଇବାକୁ ପଡ଼ିବ। ସାର୍, ଏ ପର୍ସରେ ପଇସା ବି ଅଛି। ତାମାନେ ଏ କଥାଟା ସ୍ପଷ୍ଟ ଜଣାପଡ଼ୁଛି ଯେ ମର୍ଡର କେବେ ବି ପଇସା କି ସେଲ୍ ଫୋନ୍ ପାଇଁ ହେଇନି। ସାର୍, ଲେଦର ସୁ ନା ସାଣ୍ଡେଲ କ'ଣ ଦେଖେଇବି? ଭଲ ଅଛନ୍ତି? ଆଜ୍ଞା। ଆଚ୍ଛା ମଉସା, ଏଇ ଜୋତାଟା ଦେଖିଲ, ଏଇଟା ତମ ଦୋକାନରୁ କିଣା ହେଇଥିଲା ତ? ହଁ ଆଜ୍ଞା, ଏଇଟା ଆମ ତିଆରି ଜୋତା। ଆଚ୍ଛା ମଉସା, କିଏ ନେଇଥିଲା କହିପାରିବ? ଆଜ୍ଞା, ଦିନକୁ ଏଠି ଶହ ଶହ ଜୋତା ବିକ୍ରି ହେଉଛି, ଏତେ କଥା ଏଠି କିଏ ମନେ ରଖିବ? ଆଚ୍ଛା ମଉସା ଦେଖ, ଏ ଜୋତା 10 ନମ୍ବର, ଆଉ ଏଥିରେ କିଛି ଡିଜାଇନ୍ ଅଛି। ଆଚ୍ଛା, ସବୁଦିନ ତ ଏମିତି ଜୋତା ବିକ୍ରି ହେଉନଥିବ? ବାବୁ, ମୋର ବୟସ ହେଇଗଲାଣି, ସବୁ କଥା କ'ଣ ମନେ ରଖିହେବ? ଆଚ୍ଛା ମଉସା, ମୋ ପାଖରେ କିଛି ଫଟୋ ଅଛି, ସେ ଫଟୋ ଯଦି ଦେଖିକି ଚିହ୍ନି ପାରିବ ଟିକେ ଚେଷ୍ଟା କଲ। କବୁ ଆସିଲୁ, ଦେଖିଲୁ ଲୋକକୁ? ହଁ ଏଇ ତ। ହଁ ସାର୍,
এই বাবু মশা ভালো করেছি না হ্যাঁ হ্যাঁ মনে পড়ুছি এক সাইজর জোতা এটি নথিলা তেণু এক স্পেশালি মু বনেইছিলি আচ্ছা মানে থ্যাংক ইউ মশা ତମ ଦେହ କେମିତି ଅଛି ଭଲ ଅଛି ଡକ୍ଟର ଆଉ କିଛି କହିଲେ ନାଇଁ ନାଇଁ ଠିକ ଅଛି ମୁଁ ଏବେ ବାହାରୁଛି ସେ ଜୋତାଟା ମୋର ଥିଲା କିନ୍ତୁ କିଛି ଦିନ ଆଗରୁ ଚୋରି ହେଇଯାଇଥିଲା ସାର୍ ଆପଣ ହଷ୍ଟେଲର ମିସିଂ ରେଜିଷ୍ଟର ଦେଖିପାରନ୍ତି ସାର୍ ଏ କିଛି ଦିନ ଆଗରୁ ମୁଁ କମ୍ପ୍ଲେନ୍ ଦେଇଥିଲି ସାର୍ ସାର୍ ଡାଟା ରିକଭରି ହେଇପାରୁନି ଆକ୍ଚୁଆଲି ରଜତର ସେଲ୍ ଫୋନ୍ 6:30 ପରଠୁ ଅଫ୍ ହେଇଛି କିନ୍ତୁ ମୋବାଇଲ୍ କମ୍ପାନୀରୁ କନଫର୍ମେସନ୍ ମିଳିଛି ଲାଷ୍ଟ ଲୋକେସନ୍ ଗହଣା ଲେକ୍ ପାଖରେ ଥିଲା ଥ୍ୟାଙ୍କ ୟୁ ସଞ୍ଚିତା ଏଇ ଜାଗାରେ କିଛି ଥିଲା ଥିଲା କିଛି ହଁ ସାର୍ ତୃପ୍ତିର ଫଟୋ ଥିଲା ସାର୍ ସେଦିନ ବି ଥିଲା ହଁ ସାର୍ ସେଦିନ ମୁଁ ବିୟର ଦୋକାନରେ ବିଲ୍ ଦେଲାବେଳେ ଦେଖିଥିଲି ସାର୍ ଏଥିରେ ଗୋଟେ ଫଟୋ ଥିଲା ତା ମାନେ ପର୍ସରୁ ତା ଫଟୋ କେହି ଜଣେ ବାହାର କରିଛି ସେଲଫୋନ୍ ପର୍ସ ଆଉ ଟଙ୍କା ଏ ସବୁ ଛାଡ଼ି ସେ କେବଳ ଗୋଟିଏ ଫଟୋ ନେଇଛି ତା ମାନେ କ'ଣ ହେଇପାରେ ଜଣେ କେବଳ ଗୋଟେ ଫଟୋ ଚୋରି କରିବ କାହିଁକି ମ୍ୟାମ୍ ତାକୁ ସେ ଫଟୋଟା ଭଲ ଲାଗିଥିବ ଆଚ୍ଛା ତମ ତିନି ଜଣଙ୍କ ଛଡ଼ା ଅନ୍ୟ କେହି ଜାଣିଛନ୍ତି ଦହଣା ଲେକ୍କୁ ଯିବା ବିଷୟରେ ସାର୍ ପୂର୍ବ ଦିନ ସନ୍ଧ୍ୟାରେ ସମସ୍ତେ ଯିବା ପାଇଁ ପ୍ଲାନ୍ କରିଥିଲୁ ଆଉ କି ଜାଣିନଥିଲେ ହୁଏତ ରଜତ କାହାକୁ କହିଥାଇପାରେ ବାହାର ଲୋକକୁ ପୂର୍ବ ଦିନ ରୁମ୍ କାହୁ କି ଆସିଥିଲେ ସାର୍ ଠିକ୍ରେ ମନେ ପଡ଼ୁନି କଲେଜରେ ଆଉ କିଏ ଷ୍ଟୁଡେଣ୍ଟ ଅଛି ଯିଏ ତମକୁ ଭଲ ପାଏ ନା ଭଲ ଭାବରେ ମନେ ପକାଅ କେବେ କୋଉଠି ସେମିତି କିଛି ଫିଲ୍ କରିଛ ଫାର୍ଷ୍ଟ ଇୟରରେ ଜଣେ ସିନିୟର ଥିଲା ଯିଏ ମୋତେ ପ୍ରପୋଜ୍ କରିଥିଲା କିନ୍ତୁ ସେଟା 2 ବର୍ଷ ତଳର ପୁରୁଣା କଥା ତାପରେ ସେ ବିଷୟ ଆଉ କେବେ ଉଠିନି ଆଚ୍ଛା ସେ ସିନିୟର କିଏ ତା ନାଁ କ'ଣ ସାର୍ ମୋର ଆଉ ତା ନାଁ ମନେ ନାହିଁ ଏବେ ସିଏ କୋଉ ଇୟରରେ ଅଛି ତାର ଫାଇନାଲ ଇୟର ତମେ ସେ ପିଲାକୁ ଚିହ୍ନିଛ କିଏ ଛୋଟ ପିଲା ଭଳିଆ ଦେଖିବାକୁ ସିଏ ଇସିଇ ବ୍ରାଞ୍ଚର ତୁମେ ରାକେଶ ଭାଇଙ୍କ କଥା କହୁନ ତ ହଁ ହଁ ସେଇ ତାଙ୍କରି କଥା କହୁଛି କୋଉଠି ମିଳିବ ସିଏ ସାର୍ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ ଟାଉନ୍ ସାଇଡ୍ ହଷ୍ଟେଲରେ ରୁହନ୍ତି ସିଏ କେବେ ତମ ହଷ୍ଟେଲ କି ତମ ରୁମ୍କୁ ଯାଇଥିଲା ହଁ ସାର୍ ବେଳେବେଳେ ଯିବା ଆସିବା କରନ୍ତି ରଜ ସହିତ ତାର କେମିତି ସମ୍ପର୍କ ସାର୍ ଜଷ୍ଟ ଏମିତି କିନ୍ତୁ ଦୁଇ ଜଣ ଯାକ କଥାବାର୍ତ୍ତା କରୁଥିଲେ ଜିତ୍ ସାର୍ ତମେ ହଷ୍ଟେଲକୁ ଯାଅ ହଷ୍ଟେଲର ରେକର୍ଡ ଚେକ୍ କର କିଏ କିଏ ସବୁ ଯିବା ଆସିବା କହୁଥିଲେ ସ୍ପେସିଆଲି ଏ ରାକେଶର ସାର୍ ତମେ ସମସ୍ତେ ମୋ ସହିତ ଆସ
ରାକେଶ କିଏ? ରାକେଶ ନାହିଁ ଏଠି। ଆପଣ କିଏ? ତମେ କିଏ? ମୁଁ ତା ରୁମ୍ମେଟ। ରାକେଶ କୁଆଡ଼େ ଗଲା? ଜାଣିନି ମୁଁ, ଦୁଇ ଦିନ ହେଲା ସେ ରୁମ୍କୁ ଆସିନି। ଏଇଟା କାହାର? ମୁଁ ଜାଣିନି କାହା ଜୋତା ଏଇଟା। ତା ନମ୍ବର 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 କୁହ। 8499 8282 07। ତା ରୁମ୍ କେଉଁଟା? ସାର୍ ଏଇଟା। ତା ଚାବିକାଠି ଅଛି ତମ ପାଖରେ? ନାହିଁ ସାର୍, ଏକ୍ସଟ୍ରା ଚାବି ନାହିଁ, ସିଙ୍ଗଲ ଚାବି। ଆବା ସାର୍। ଡ୍ୟାମ୍ ଇଟ୍, ଫୋନ୍ ରିସିଭ୍ କରୁନି। ହ୍ୟାଲୋ ସଞ୍ଚିତା। ୟେସ୍ ସାର୍। ଗୋଟେ ନମ୍ବର ଲେଖ। ଓକେ ସାର୍, ଗୋଟେ ମିନିଟ। ଏଇଟ୍ ଫୋର୍ ଡବଲ୍ ନାଇନ୍ ହଁ ସିକ୍ସ ଟୁ ଏଇଟ୍ ଫୋର୍ ହଁ ଜିରୋ ଥ୍ରୀ। ଏଇ ଫୋନ୍ର ଲୋକେସନ୍ କେଉଁଠି ଅଛି ଟ୍ରେସ୍ କର। ଓକେ, ଗଟ୍ ଇଟ୍ ସାର୍। ହଁ ଜିତରାଜ ସାର୍, ରାକେଶ ପହରଦିନ ହଷ୍ଟେଲ ଆସିଥିଲା। ବୋଧହୁଏ କଥା ହେବା ସମୟରେ ରଜତ ତାକୁ ଦହଣା ଲେକ୍ ଯିବା କଥା କହିଥାଇପାରେ। ଗୁଡ୍ ୱାର୍କ ଜିତରାଜ ସାର୍, ଥ୍ୟାଙ୍କ ୟୁ। ଅତୁଲ ଅତୁଲ ସାର୍। ଏ ଝିଅ କିଏ? ସାର୍ ଇଏ ଆମର ଜଣେ ଜୁନିୟର ସାର୍। ରାକେଶ, ୟା ବିଷୟରେ ତୁମକୁ କିଛି କହିଥିଲା? ନାହିଁ ସାର୍, ସେ କାହା ସହିତ ବେଶୀ କଥା ହୁଏନି। ଇଏ ଆଲବମ୍ ଆମେ ଆଗରୁ କେବେ ଦେଖିନୁ। ହ୍ୟାଲୋ ସାର୍। ସାର୍, ନମ୍ବର ଲାଷ୍ଟ ଲୋକେସନ ଶାସ୍ତ୍ରୀନଗର ଛକରୁ ଟ୍ରେସ୍ ହେଉଛି। ଶାସ୍ତ୍ରୀନଗର ଛକରେ? ହଁ ସାର୍। ଠିକ୍ ଅଛି, ତମେ ଜିତରାଜକୁ କୁହ, ସିଏ ସେଠି ଯାଇ ପହଞ୍ଚିବ। ଆଉ ହଁ, ତାର କଲ୍ ଟ୍ରେସ୍ କରୁଥିବ, ଯଦି ତାର ଲୋକେସନ ଚେଞ୍ଜ ହୁଏ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିବ। ଓକେ ଓକେ ସାର୍। ଆବା ଲେଟ୍ସ ମୁଭ୍। ତମେ ରାକେଶକୁ ଫୋନ୍ କର ସାର୍। ହଁ ହଁ, ଆମେ ତମ ଥ୍ରୋରୁ ହିଁ ତାକୁ ଧରିପାରିବା, ହେଲା? ଫୋନ୍ କର। ଓକେ ସାର୍। ହ୍ୟାଲୋ, ଇଜ୍ ଇଟ୍ ତୃପ୍ତି? ମୋର ଟିକେ ତମର ହେଲ୍ପ ଦରକାର ଥିଲା। ହଁ କୁହ। ଆରେ ମତେ କହିବାକୁ କ'ଣ ତମେ ଲାଜ କରୁଛ? କ'ଣ କହୁଛ କହୁନ। ଏଇ ଫାଇନାଲ ଇୟର ପ୍ରୋଜେକ୍ଟ ବିଷୟରେ ଆଉ କ'ଣ କହିବାର ଅଛି କୁହ। ଯଦି ମୁଁ ତମକୁ ଟିକେ ଦେଖା କରିପାରନ୍ତି ତାହେଲେ ଆଇ ଥିଙ୍କ ଇଟ୍ ୱିଲ୍ ବି ଗ୍ରେଟ୍। ସିଓର ଆସିବାକୁ ତ ମୁଁ ଚାହୁଁଛି, ହେଲେ କିନ୍ତୁ ଏବେ ତ ମୁଁ I mean, I am going out of town. ମୁଁ ଫେରିଲା ପରେ ତମକୁ କଲ୍ କରିବି। କିନ୍ତୁ ମୁଁ ଭାବୁଥିଲି ଏବେ ଯାଇ ତମକୁ ଦେଖା କରିଥାନ୍ତି। ଏନିୱେ, ମୁଁ ଏଚ୍ଓଡିଙ୍କୁ କହି
ଆଉ କୋଉ ସିନିୟର କଟୁ ହେଲ୍ପ ନେଇଯିବି। ଓକେ ଦେଖାବ। ତମେ ଏବେ କୋଠି ଅଛ? ଆକ୍ଚୁଆଲି ମୁଁ ଏବେ ମନ୍ଦିର ଆସିଥିଲି, କଲେଜ ତ ଟିକେ ଦୂରକୁ, ଫେରିବାକୁ ଟିକେ ସମୟ ଲାଗିବ। ମୁଁ ମାର୍କେଟ ଭିତରେ ଅଛି। ତାହେଲେ ଯୋଉ ବଢେଇବାଙ୍କ ପାଖରେ ଥିବା ମନ୍ଦିରକୁ ଚାଲି ଆସ, ସେଇଠି ଦେଖା ହବ। ଜମାରୁ 15 ମିନିଟ ଲାଗିବ। ଓକେ ଓକେ, ଆଇ ୱିଲ୍ ବି ଦେୟାର ୱିଦିନ 15 ମିନିଟ୍ସ। ସି ୟୁ। ସେଲଫୋନ୍ ଆଉ ପର୍ସରେ ଥିବା ଫିଙ୍ଗରପ୍ରିଣ୍ଟ ଆ ଫିଙ୍ଗରପ୍ରିଣ୍ଟ ସାଙ୍ଗରେ ପୁରାପୁରି ମ୍ୟାଚ୍ କରିଯାଉଛି। ଆଉ ଖସିଯିବା ପାଇଁ ଚେଷ୍ଟା କରନା, ସବୁ ସତ ସତ କହିଦେ। ଫିଙ୍ଗରପ୍ରିଣ୍ଟ ଆଉ ତୋର ସେଲଫୋନ୍ର 2 ଦିନର ଲୋକେସନ୍ ଡିଟେଲ୍ସ, ବାସ୍ ଏତିକି ତତେ ଭିତର କରିବା ପାଇଁ ଯଥେଷ୍ଟ। ମଣି ସତ ସତ କହ, ନହେଲେ ଏମିତି ଉତ୍ତମ ମଧ୍ୟମ ବହୁତ ବାଜିବ। କହ ରଜତକୁ ମୁଁ ବହୁତ ଈର୍ଷା କରିଥିଲି। କ'ଣ? ମୁଁ ତୃପ୍ତିକୁ ସବୁବେଳେ ଭଲ ପାଇ ଆସୁଥିଲି, ଆଉ ସିଏ ବି ମତେ ଭଲ ପାଏ, କିନ୍ତୁ ତୃପ୍ତି ତତେ ଭଲ ପାଉଥିଲା। ତତେ ତୃପ୍ତି ଚିହ୍ନିବି ନାହିଁ। ତୃପ୍ତିକୁ ସେ ମୋ ବିରୁଦ୍ଧରେ ମତଉଥିଲା, ନହେଲେ ତୃପ୍ତି କେବେ ମୋ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିପାରିବନି। ବୋର୍ କରାନି କେମିତି ମାରିଲୁ କହ। ତୃପ୍ତି ପ୍ରତି ମୋ ଭଲ ପାଇବା ଚଳନା ନୁହେଁ, ସତ। ତୃପ୍ତି ଗୋଟିଏ ସରଳ ଝିଅ, ସେ ବଦମାସ ଜାଲରେ ଫସି ଯାଇଥିଲା, ଆଉ ମୁଁ ବି ଭାବିଲି କଲେଜ ତ 4 ବର୍ଷ ଅଛି, ତୃପ୍ତି ତ ଦିନେ ନା ଦିନେ ବୁଝିପାରିବ ମତେ, ସେ ମଦୁଆଟାକୁ ଛାଡ଼ିଦେବ। କିନ୍ତୁ ସେ 2 ଜଣଙ୍କର ଗୋଟିଏ କମ୍ପାନୀରୁ ଯେତେବେଳେ ଜବ୍ ଆସିଲା, ସେତେବେଳେ ମୁଁ ନିଶ୍ଚିନ୍ତ ହୋଇଗଲି ତୃପ୍ତିକୁ ମୋତେ ପାଇବାକୁ ହେଲେ ତାକୁ ମାରିବାକୁ ହେବ। ଆଉ ସେଇଥିପାଇଁ ମୁଁ ଏ ଯୋଜନା କଲି, ଆଉ ଭୌମିକର ଜୋତା ଚୋରି କଲି, ଆଉ ଯେଉଁଦିନ ସେମାନେ 3 ଜଣ ଯାକ ଡହଣା ଲେଖିବା ପାଇଁ ପ୍ଲାନ୍ କରୁଥିଲେ ସେଦିନ
ମୁଁ ସେମାନଙ୍କ କଥା ଶୁଣିବା ପରେ ଖୁସି ହେଇଗଲି। ଏମିତି ଗୋଟେ ଭଲ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ଯୋଜନା ଅନୁସାରେ ସେମାନେ ଡହଣା ଲେକ୍ରେ ପହଞ୍ଚିଲେ, ଆଉ ସେମାନଙ୍କ ଆଗରୁ ମୁଁ ଝାଉଁବଣିରେ ଲୁଚିକି ଥିଲି। କୁମାରୀ ମୋର କିଛି ଦୁଃଖ ନାହିଁ, ମୁଁ ଅନୁତାପ ବି କରୁନି। କିନ୍ତୁ ମଣି, ତୁ କ'ଣ ଲାଭ କଲୁ? ମୋ ତୃତୀୟ ଜୀବନ ରକ୍ଷା ହେଇଗଲା। ତା ଭଳି ଡ୍ରଙ୍କର ଆଉ ପ୍ଲେ ବୟକୁ ବାହା ହେଇଥିଲେ ମୋ ତୃତୀୟ ଜୀବନ ନଷ୍ଟ ହେଇଯାଇଥାନ୍ତା। ଏବେ ତୋ ଜୀବନ ନଷ୍ଟ ହେଇଗଲା। ୟୁ ଆର୍ ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ପ୍ଲାଣ୍ଟ ଷ୍ଟପର, ତୁ ଜୀବନରେ ଅନେକ ଉପରକୁ ଉଠିପାରିଥାନ୍ତୁ, କିନ୍ତୁ ତୁ ଏକତରଫା ପ୍ରେମ କରି ଅନ୍ୟର ପ୍ରେମ ପାଇବାକୁ ଚେଷ୍ଟା କରି କାହାର ଜୀବନ ନେବା ସହଜ, କିନ୍ତୁ ଏଇଟା ଭଲ ପାଇବା ନୁହଁ, ଅପରାଧ।